ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ରେ ପୁଣି ଥରେ ଆପଣମାନଙ୍କୁ କୋରାପୁଟ ଜୟପୁରରୁ ସ୍ୱାଗତ କରୁଛି। ବର୍ତ୍ତମାନ ଚାରିଆଡ଼େ କେବଳ ଗୋଟିଏ ହିଁ ଖବର, ଆଉ ଚାରିଆଡ଼େ ସେହି ଖବର ଉପରେ ସମଗ୍ର ବିଶ୍ୱବାସୀଙ୍କର ନଜର, ତାହା ହେଉଛି କରୋନା। ଶିକ୍ଷିତ ସମାଜକୁ ଏହି କରୋନା ଅନେକ କିଛି ଶିଖାଇ ଚାଲିଛି, ଆଉ ଅନେକ ଶକ୍ତ ଜାବଡ଼ା ଦେବାକୁ ଲାଗିଛି, ଯାହାର ପ୍ରଭାବ ସମଗ୍ର ବିଶ୍ୱରେ ପଡ଼ୁଛି। ପୁରା ବିଶ୍ୱବାସୀ କରୋନାର କରାଳ ଛାୟାରେ ବର୍ତ୍ତମାନ ପ୍ରଭାବିତ। ଅନେକ ଜୀବନ ନେଇସାରିଲାଣି, ଆଉ ଅନେକ ସଂକ୍ରମିତ ଅଛନ୍ତି, ଆଉ ଅନେକ ସଚେତନତାର ସହିତ କରୋନାକୁ ସାମ୍ନା କରୁଛନ୍ତି। ସଚେତନତାର ସହିତ କରୋନାକୁ ସାମ୍ନା କରୁଥିବା ସେହି ଲୋକମାନଙ୍କୁ ଆମର କୋଟି କୋଟି ପ୍ରଣାମ ଏବଂ ବିନମ୍ର ନିବେଦନ, ଏହି ସଚେତନତାକୁ କାୟମ ରଖନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ଜିନିଷ ଆମେ କହିବା, ଏହି ଶିକ୍ଷିତ ସମାଜକୁ କରୋନା ଯାହା କିଛି ଶିଖାଇ ଦେଇଛି, ଯାହା କିଛି ଶିଖାଉଛି, ଯେଉଁ ବିପତ୍ତି ଦେଇଛି, ତାହା ସମଗ୍ର ବିଶ୍ୱ ଆଉ ପ୍ରତ୍ୟେକ ଭବିଷ୍ୟତ ପାଇଁ ଗୋଟେ ଗୋଟେ ଚିନ୍ତାର ବିଷୟ ଏବଂ ସମସ୍ତଙ୍କ ମାନସପଟରେ ନିଶ୍ଚିନ୍ତ ରହିଯିବ। ଦର୍ଶକ ବନ୍ଧୁ, ଏହି ଚଳଚଞ୍ଚଳ ରାଜରାସ୍ତା ରାଜଧାନୀ ସବୁବେଳେ ଚଳଚଞ୍ଚଳ ରହୁଥିଲା। ଶହ ଶହ ସଂଖ୍ୟାରେ ଗାଡ଼ି ମଟର, ଶହ ଶହ ସଂଖ୍ୟାରେ ଜନଜୀବନ ଏହି ରାଜରାସ୍ତା ଦେଇ ଯିବା ଆସିବା କରୁଥିଲେ। କିନ୍ତୁ ଆଜି ଏହି ଚଳଚଞ୍ଚଳ ସହର ସମ୍ପୂର୍ଣ୍ଣ ଶୂନ୍ୟ ହୋଇପଡ଼ିଛି। ଏହି ରାଜରାସ୍ତାରେ, ଏହି ଗଳିକନ୍ଦି ବଣ ପାହାଡ଼ରେ ସବୁଠି ରାଜ କରୁଛି ନିରବତା, କେବଳ କରୋନା ଡରରେ। ଯେଉଁ ରାଜରାସ୍ତାରେ ବାୟୁ ପ୍ରଦୂଷଣ, ଧ୍ୱନି ପ୍ରଦୂଷଣ ଭଳି ବିପଦ ସବୁବେଳେ ରହୁଥିଲା, ଆଉ ଏହି ମଣିଷ ସମାଜ ପାଇଁ ଅନେକ ବିପଦ ସୃଷ୍ଟି କରୁଥିଲା, ସେହି ରାଜରାସ୍ତା ସତେ ଯେମିତି ଆମକୁ ଆଜି ପରିହାସ କରୁଛି। ନା ଏଠି ଅଛି ଧ୍ୱନି ପ୍ରଦୂଷଣ, ନା ଏହି ପରିବେଶ ବଣ ଜଙ୍ଗଲ ଆଉ ପ୍ରତିଟି ପତ୍ର ଗଛରେ ରହିଛି ବାୟୁ ପ୍ରଦୂଷଣ। ଧୂଳି ଧୂସରରେ ଭରା ଏହି ରାସ୍ତା ଆଉ ଏ ଗଛପତ୍ର ଏବେ ସତରେ କରୋନା ପାଇଁ ବେଶ୍ ଖୁସି ଥିବେ ନିଶ୍ଚିତ, ଆଉ ପ୍ରକୃତିକୁ ସାଲାମ କରୁଥିବେ। କାରଣ ଏଇ ଯେଉଁ ଗଛପତ୍ର ଏବେ ଯେତିକି ସମ୍ବୁଜିମାରେ ଭରିଛି, ସେମାନଙ୍କ ପାଖରେ ଧୂଳି ଧୂସର ଟିକିଏ ବି ନାହିଁ। ଏହି ପ୍ରକୃତି ମଧ୍ୟ ଏବେ ଶିକ୍ଷିତ ମଣିଷ ସମାଜକୁ ପରିହାସ କରୁଛି, ଯାହା ଉପରେ ବହୁ ଆଗରୁ ହୁଏତ ଆମକୁ ଚିନ୍ତା କରିବାର ଥିଲା। ତେବେ କରୋନାର ପ୍ରଭାବ ଯେତେବେଳେ ମଣିଷ ସମାଜକୁ ଶକ୍ତ ଜାବଡ଼ା ମାରୁଛି, ସେତିକିବେଳେ କିନ୍ତୁ ପ୍ରକୃତି ଆଉ ପାଣି ସମାଜ ଏହି ମଣିଷକୁ ମଧ୍ୟ ଚେତାବନୀ ଦେଇଛନ୍ତି ଏବଂ ପରିହାସ କରୁଛନ୍ତି, ଯାହା ଉପରେ କେବଳ ଏବେ ନାହିଁ, ଆଗାମୀ ଭବିଷ୍ୟତରେ ପ୍ରତିଟି ମୁହୂର୍ତ୍ତରେ ଆମକୁ ନଜର ଦେବାକୁ ପଡ଼ିବ। ଦିନକୁ ଦିନ ମହାମାରୀର ରୂପ ନେଉଥିବା କରୋନାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ବାରମ୍ବାର ଅନୁରୋଧ କରୁଛନ୍ତି। ଆମ ଜୀବନ ଆମକୁ ସୁରକ୍ଷିତ ରଖିବାକୁ ହେଲେ ନିଜ ଘରେ ନିଜକୁ ରଖିବାକୁ ପଡ଼ିବ। ଯଦିଓ ଅତ୍ୟାବଶ୍ୟକ କୌଣସି କାରଣବଶତଃ ବାହାରକୁ ବାହାରୁଛନ୍ତି, ସାମାଜିକ ଦୂରତା ମାନିବାକୁ ପଡ଼ିବ। ଯେଉଁ କରୋନାର କରାଳ ଛାୟା, ତାକୁ ରୋକିବାକୁ ହେଲେ କେବଳ ସଙ୍ଘରୋଧ ଆଉ ସଚେତନତା ହିଁ ତାର ସବୁଠୁ ବଡ଼ ଉପାୟ ଏବଂ ବଡ଼ ଔଷଧ ବୋଲି ଆମେ କହିପାରିବା। କାରଣ ବର୍ତ୍ତମାନ ସୁଦ୍ଧା କରୋନାର ଔଷଧ ବାହାରିନଥିବା ବେଳେ ବାରମ୍ବାର ସରକାର ଅନୁରୋଧ କରୁଛନ୍ତି ଜନସାଧାରଣଙ୍କୁ, ସଚେତନ ରୁହନ୍ତୁ, ଦୂରେଇ ରୁହନ୍ତୁ, ସଙ୍ଘରୋଧ କରି ରୁହନ୍ତୁ। କିନ୍ତୁ ସହରାଞ୍ଚଳରେ ଯେଉଁ ଚିତ୍ର ଆମେ ଦେଖୁଛୁ, ବାସ୍ତବରେ କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇସାରିଛି। ଅଧିକାଂଶ ଲୋକ ମାନିଛନ୍ତି ସଚେତନତାକୁ, ଅଧିକାଂଶ ଲୋକ ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି, କିନ୍ତୁ ଯେଉଁ କିଛି ଅମାନ୍ୟ ଲୋକ ରହୁଛନ୍ତି, ତାଙ୍କ ପାଇଁ ଅନ୍ୟ ସମସ୍ତଙ୍କ ପାଇଁ ଦିନକୁ ଦିନ ଚିନ୍ତା ବଢ଼ିଯାଉଛି। ଗତକାଲି ଯେତେବେଳେ କୋଭିଡ ମୁଖପାତ୍ର ଶ୍ରୀଯୁକ୍ତ ବାଗ୍ଚୀ ଖୁବ୍ ସୁନ୍ଦର ଭାବରେ ଉଦାହରଣ ଦେଲେ, ଯଦି ଜଣେ ବ୍ୟକ୍ତି ସରକାରଙ୍କ ନିୟମ ମାନୁନାହିଁ, ସିଧାସଳଖ ଭାବରେ ସିଏ 450 ଜଣଙ୍କୁ ସଂକ୍ରମିତ କରୁଛି। ଯଦି ଜଣେ ବ୍ୟକ୍ତି ସରକାରଙ୍କ ନିୟମ ଅଧା ମାନୁଛି, ପରିମାଣ କେତେ କମିଯାଉଛି। ଆଉ ଯଦି ଜଣେ ସରକାରଙ୍କ ନିୟମ ସମ୍ପୂର୍ଣ୍ଣ ମାନୁଛି, ତେବେ କରୋନାକୁ ଖୁବ୍ ସୁନ୍ଦର ଭାବରେ ସିଏ ନା କହିପାରୁଛି। ଦର୍ଶକ ବନ୍ଧୁ, ଏଠି ଗୋଟେ ଚିତ୍ର କହିବି, ଯେଉଁଭଳି ଭାବରେ ଆମେ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଭିତରେ ଫରକ ଦେଖିଥିଲୁ, ବାସ୍ତବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଉପାନ୍ତ ଅଞ୍ଚଳର ଲୋକଙ୍କୁ, ଗ୍ରାମାଞ୍ଚଳର ଲୋକଙ୍କୁ ଆମେ ସବୁବେଳେ ଅଶିକ୍ଷିତ, ଆଦିବାସୀ ଅଧ୍ୟୁଷିତ, ଏହିସବୁ ଶବ୍ଦ ସେମାନଙ୍କ ପାଇଁ ବ୍ୟବହାର କରିଥାଉ। କିନ୍ତୁ ଆଜି ସେହି ଅଞ୍ଚଳର ଲୋକମାନେ ଗୋଟିଏ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ସମ୍ପୂର୍ଣ୍ଣ ସମାଜ ପାଇଁ, ଏବଂ ସେ ଅମାନ୍ୟମାନଙ୍କୁ ଗୋଟେ କଡ଼ା ଚେତାବନୀ ଦେଇଛନ୍ତି। ଗାଁ ଭିତରକୁ ଯିବାକୁ ହେଲେ ସେମାନଙ୍କର ଅନୁମତି ଦରକାର, କାରଣ ଗାଁ ଦାଣ୍ଡରେ ବାଡ଼ ପଡ଼ିଛି, ଭିତରକୁ ଆସନ୍ତୁ ନାହିଁ, ଗାଁ ଭିତର ଲୋକ ବାହାରକୁ ଯାଆନ୍ତୁ ନାହିଁ। କେତେ ସୁନ୍ଦର ସଚେତନତାର ବାର୍ତ୍ତା।
ନିସ୍ତବ୍ଧ ସାଜିଛି ରାସ୍ତାଘାଟ, ବଦଳି ଯାଇଛି ଜୀବନଶୈଳୀ। ଗାଁଠୁ ସହର ସବୁଠି ଗୋଟିଏ ଚିତ୍ର, ଆଉ ଏ ଚିତ୍ର ପ୍ରମାଣିତ କରୁଛି କେତେ ଚଳଚଞ୍ଚଳ ସହରକୁ କେମିତି କିଛି ସମୟ ଭିତରେ କରୋନା ନିସ୍ତବ୍ଧ ଆଉ ନିଶ୍ଚଳ କରିଦେଇଛି। ଗାଁରୁ ସହର ସବୁଠି ବଦଳି ଯାଇଛି ଲୋକଙ୍କର ଜୀବନଶୈଳୀ। ଚଳଚଞ୍ଚଳ ଜୀବନଶୈଳୀ ଉପରେ ରୋକ ଲଗେଇଛି କରୋନା। ରାସ୍ତାଘାଟ ସବୁଠି ଅଘୋଷିତ କର୍ଫ୍ୟୁର ଚିତ୍ର। ବାଧ୍ୟ ହୋଇସାରିଛି ମଣିଷ ସମାଜ, କରୋନାର କରାଳ ଛାୟାରେ ବଦଳି ଯାଇଛି ସମସ୍ତଙ୍କର ଚିତ୍ର। ମଣିଷଠୁ ଆରମ୍ଭ କରି ପଶୁ ସମାଜ, ବଞ୍ଚିବାକୁ ସମସ୍ତେ ସଂଘର୍ଷ କରୁଛନ୍ତି। ତଥାପି ଆଶା ଆଉ ବିଶ୍ୱାସ ସହିତ, ସଂଯମତାର ସହିତ, ଧୈର୍ଯ୍ୟର ସହିତ ଆମେ ସାମ୍ନା କରିବା, ବଦଳେଇବା ଏଇ ଚିତ୍ରକୁ। ଏଇ ନିସ୍ତବତା ଭିତରେ ବାଦ ପଡ଼ିନି ମଣିଷ ଆଉ ପଶୁ, ସତେ ଯେମିତି ସମସ୍ତେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଏଠି। ଏଭଳି ପରିସ୍ଥିତିରେ ସମସ୍ତେ ଏକାଠି ହେବା, ଧୈର୍ଯ୍ୟ ଧରିବା, ବିଶ୍ୱାସ ରଖିବା, ଆଉ ବଦଳେଇବା ଏଇ ଚିତ୍ରକୁ। ପୁଣି ବଦଳିବ ଏଇ ଚିତ୍ର, ପୁଣି ଚଳଚଞ୍ଚଳ ହେବ ଆମ ସହର, ପୁଣି ବଦଳିଯିବ ଆମ ଜୀବନଶୈଳୀ। ଆବଶ୍ୟକତା ରହିଛି ଟିକେ ସଂଯମତାର। ସମୟ ସବୁକିଛି ବଦଳି ଦିଏ, ଆଉ ଏଇ ସମୟ ବି ପୁଣି ଚାଲିଯିବ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।